ଆପଣ କାହା କଥା ପଚାରୁଛନ୍ତି ପୁରୀର ସାଂସଦ ପିନାକୀ ମିଶ୍ର ଜଣେ ମିଥ୍ୟାବାଦୀ ବୋଲି ଖୁବ୍ ନିକଟରେ ପ୍ରମାଣିତ ହୋଇଛନ୍ତି ପାର୍ଲାମେଣ୍ଟରେ ପରା ସେ କହୁଥିଲେ ଚାରିଟା ଟଏଲେଟ୍ ହେଉଛି ଚାରିଟା ଟଏଲେଟ୍ ପାଇଁ ଯେଉଁ ଗାତ ଖୋଳା ହୋଇଛି ତିରିଶ ଚାଳିଶ ଫୁଟ୍ ଆଉ ବଡ଼ ବଡ଼ ବିମ୍ ବସିଛି ସେ ପରା ତାଙ୍କର ମିଥ୍ୟାକୁ ପ୍ରମାଣିତ କରିସାରିଛି ଆଉ ସିଏ କ'ଣ କହୁଛନ୍ତି ଅନ୍ୟମାନଙ୍କୁ ନାଟୁଆ ମିଛୁଆ ଇତ୍ୟାଦି ଆଜ୍ଞା ଗୋଟେ ଏତେ ବଡ଼ ଓକିଲ ମାନ୍ୟବର ସାଂସଦ ସିଏ ଯେଉଁଭଳି ଭାବରେ ମୁଁ ତାଙ୍କ ଟୁଇଟ୍ ପଢ଼ିଛି ସିଏ ଯେଉଁଭଳି ଭାବରେ ତାଙ୍କ ଟୁଇଟ୍ରେ ଜଣେ ସଚିବଙ୍କୁ ପ୍ରଶଂସା କରିଛନ୍ତି ଏଇଟା ତାଙ୍କ ଚାମ୍ଚାଗିରି ଆଉ ରାଜନୀତିରେ ତିଷ୍ଠି ରହିବା ପାଇଁ ଯେଉଁ ପଦଲେହନ ପ୍ରଭୃତି ଅଛି ସେୟା ପୁରା ଦର୍ଶାଉଛି ଇଏ ଆଜ୍ଞା ଠାକୁରଙ୍କୁ ଖାଇକି ଖଟୁଳି ଖାଇଦେବେ ନିଜର ସ୍ୱାର୍ଥ ପାଇଁ ଆଉ ତାଙ୍କୁ ଆଜ୍ଞା କ'ଣ କହିବା ଦୀର୍ଘ ସମୟ ଧରି ସାଂସଦ ରହିଲେଣି ଆଉ ଯେଉଁ ଜିପିଆର୍ଏସ୍ର କଥା କହୁଛନ୍ତି ଏଏସ୍ଆଇ ସତ୍ୟପାଠ କରିଛି ଜିପିଆର୍ଏସ୍ ନାହିଁ পুনি থাকে সেই মিথ্যা কথা তৰছুৱা পনকে প্ৰমাণিত কৰি এই কথা বাৰ্তা এইভাৱে টুইট মাধ্যমেৰে সেই নিজৰ জনে হেভিচুটেড লায়াৰ বুলি প্ৰমাণিত কৰি চাৰি কোটি ওড়ীয়া দেখুচাৰ গতিবিধি অতি চাৰে কোটি চাৰে চাৰি কোটি ওড়িয়া অনুৰ্ধান কৰ নিশ্চিতভাৱে যে জগন্নাথ আম সমস্তৰ পৰিচয় যে ଆମ ସମସ୍ତଙ୍କର ପରିଚୟ ସେଇଟା ଆମ ଅସ୍ମିତାର ଓଡ଼ିଆମାନଙ୍କର ଅସ୍ମିତାର ପରିଚୟ ତାଙ୍କୁ ନେଇକି ଯେଉଁ ଖେଳ ଖେଳୁଛନ୍ତି ଯେଉଁମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ମୁଷ୍ଟିମୟ ଲୋକମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ନିଜର ପଦ ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ଇତିହାସ ତାଙ୍କୁ କେବେ କ୍ଷମା ଦେବନି ଇତିହାସ ତାଙ୍କୁ ପୁଣି ଆଧୁନିକ କଳାପାହାଡ଼ ଆଉ ଦେଶୀ କଳାପାହାଡ଼ ଭାବରେ ମନେ ପକାଇବ